ଘରକୁ ଆସିବେ ବୁଲିବା ପାଇଁ ସବୁ ଶସ୍ତୁର କାମ କରିବ। ଲଙ୍କା ଗୁଣ୍ଡ ଆଣେ, ହଳଦୀ ଆଣେ, ଚିକେନ ଆଣେ, କାମ। ବଡ଼ଦେଇ ଗୋଟେ ଲଙ୍କା ପାଉଡର, ହଳଦୀ ପାଉଡର, ଜିରା ପାଉଡର ସବୁ ମିଶେଇ ଦେଲ। ଚିକେନ ଟି ହଉଛି ତ। ଲଙ୍କା ଗୁଣ୍ଡ ପ୍ୟାକେଟ ନାହିଁ, ଖୋଲା ଅଛି ଚଳିବ? ହଁ ଦେଇଦିଅ। ବିଷ ନୁହଁ ତ? ବିଷ ନୁହଁ ତ? ଲଙ୍କା ଗୁଣ୍ଡ ଟି କଣ ଅଛି? ଦିଅ, ଖୋଲା ଦେଇଦିଅ। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଏଥିରେ ଅଛି, ଆଉ ଏଇଟା ଲଙ୍କା ଗୁଣ୍ଡଟା ନିଅ। ଖୋଲା ଲଙ୍କା ଗୁଣ୍ଡ ସବୁ ଅଛି ତ? ମୋ ଶ୍ୱଶୁର ବାକି ଖାତା ଲେଖିଦବ। ମୁଁ କାହିଁ ହାତରୁ ପଇସା ଦେବି? ନେ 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 ଲୁଙ୍ଗି ଟେକିଦେଲି, ଲୁଙ୍ଗି ଟେକିଦେଲି, ଲୁଙ୍ଗି ଟେକିଦେଲି। ସମସ୍ତଙ୍କୁ ଗୋଡେଇକି କରିବି ମୁଁ ହୋଲି, କରିବି ମୁଁ ହୋଲି। ମାଲଟା ମାଇଲେ ଖାଲି ଛୁଣୁ ଛୁଣୁ ମୁତ ମାଡ଼ିବ, ଗୋଟେ ପ୍ୟାକ୍ ଖସିବ। ଗୋଟେ ବାଳ ଶ୍ୱଶୁର ରହିଛି, ମୁତିବା ପାଇଁ ପ୍ରୋବ୍ଲେମ୍। ଏଇଠି ମୁତବା ବାଡ଼ି ସେ କିଏ ଗୋଟେ ଲୁଙ୍ଗି ଟିକେ ମୁତି ଲାଗିଛି। ଜାଣିପାରିଲି ନାହିଁ କି ଫୁଲ ଜଇଁ ତେମେ। ହ୍ୟାଲୋ ବଡ ଭାଇ, ରଙ୍ଗ ହାତ ପୁରା ହେଇଛ। ବଡ ଖରା ଭାବିବ ନାହିଁ, ସିଏ ଶଳା ଫଳା ଜବରଦସ୍ତି କରିଦେଲେ ହାଲକା ଟିକେ ନେଇଯାଇଛି, ସେମିତି କିଛି ନାହିଁ। ଜଇଁ ଗୋଟେ କଥା କହି ଖରାପ ହେବନି। କଣ କହୁନ? ତମେ ଘଟି କିଛି କାମ ଫାମ କରନି କି? କାହିଁକି? ମୁଁ ଅଛି ସିଜନ ବେପାର। ତ ବର୍ଷା ଦିନ ଶ୍ୱଶୁର ଘରକୁ ଆଇଥିଲ, ହେଇ ଶୀତ ଦିନ ଆଇଲ, ଏଇ ଖରା ଦିନ ହଉ ଆସି ଲୁଙ୍ଗି ଟିକେ ଦେଖେଇଲେ। ଏଇ କଥା ବଡ ମତେ ଭଲ ଲାଗେନି। କଣ ତ ମୁଁ ଲୁଙ୍ଗି ଟେକି ଦେଖେଇଲି? ମୁଁ ଜାଣିଥିଲି ତମେ ବଇଛ ବୋଲି। ଅଜାଣତରେ ସବୁ ହେଇଯାଉଛି ନା। ଆଉ ମୁଁ ଯାଉଛି ବଡ। ହଁ ତମେ ଯା ଯା ଯା, ମଦ ଫଦ ପିଇଛ। ରୁଆ ବଡ, ସେମିତି କେମିତି ପଳେଇବି? ବର୍ଷକୁ ଥରେ ଆଇଛି, ଟିକେ ରଙ୍ଗ ନ କରିକି ଯିବି? ନାଇଁ ନାଇଁ, ମୁଁ ଗାଧେଇ ପାଧେଇ ସାଚୁ ନା। ଜୟପୁର ତମେ ଯା ଗଲ। ତାହେଲେ ରାଗିଲ ତମେ? ଆଉ ନାଇଁ ବା, ମୁଁ ରାଗି ନାହିଁ। ତମେ ଯା। ମୁଁ ସବୁ ବର୍ଷ ତମକୁ ରଙ୍ଗ ବୋଲୁଛି। ଗୋଟେ ଏଇ ଭଲ ପାଇବା, ବଡ ବୋଉ ଜ୍ୱାଇଁର ଭଲ ପାଇବା, ଗୋଟେ ଜଷ୍ଟ ମାନେ ରିକ୍ୱେଷ୍ଟ ସେକ୍ସ, ଖାଲି ଟିକେ ହାଲକା ରଙ୍ଗ ମାରିବି ଟିକେ। ନାଇଁ ମୁଁ ଶୁଣିବିନି। ମଦ ପିଇକି ମତେ ଆଜି ସଂସାର ଭାସିଲା। ଖାଲି ଟିକେ ନାଉ ଗାଲରେ, ଖାଲି ଗାଲରେ ପଡୁ, ଟିକେ ଖାଲି ଗାଲରେ। ଏ ହାପି ହୋଲି, ହାପି। ଭଗବାନ ମୋ ଆଖି କଣ ପଡିଲା? ଭଗବାନ ମୋ ଆଖି ପଡିଲା, ମୁଁ ମରିଗଲି।